ବାଲେଶ୍ୱର ସୁରରେ ଅଘଟଣ ଦେଖିବାକୁ ମିଳୁଛି। ତେବେ ଚାହୁଁ ଚାହୁଁ ଆକସ୍ମିକ ଜଳିଗଲା ଘରର ଚାଳ ଛପର। ଆଉ ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଗୋଟିଏ ଘରୁ ନିଆଁ ଲାଗି ପାଞ୍ଚରୁ ଉର୍ଦ୍ଧ୍ୱ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହିଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ବ୍ରହ୍ମାଣ୍ଡ ଶାସନରେ। ତେବେ ଗତକାଲି ବିଳମ୍ବିତ ରାତିରେ ଗ୍ରାମର ରମାକାନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ଲମ୍ବୋଧର ପଣ୍ଡାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିବା ଯାହା ସୂଚନା ରହିଛି। ଚଉଦ ବଖରା ଘର ନିଆଁ ଦ୍ୱାରା ଯାହା ଜଳିପୋଡ଼ି ପାଉଁଶ ହୋଇଯାଇଥିବା ମଧ୍ୟ ସୂଚନା ରହିଛି। ଏହା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ସୋର ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ କାବୁ କରିଥିଲେ।